Z5 ऐप डाउनलोड करें और देखें पूरे एपिसोड बिल्कुल फ्री। तुम्हें एक कथा कहो, तुम्हें मत सपोर्ट कर तुमठ ये सब शुणी बोली के आशा कर प्लीज मत भूल बुझानी तुम राखी भाव भूल नुह किंतु मु खाली इतने के चाहूं छ तमे राखी किछ भी डिसीजन नहीं होन बस हो एबे तमे तमे राग शांति करो आज गोटे दिन जाओ आमे काली कथा प्लीज आद जानी नथिली घर चली गला परे एत सब कुछ जिन चेंज हो जा आज मु घर को फेरला परे देखुची हम विचार हम चिंता करिया ढंग डिसीजन सब कुछ चेंज हो जा मो जीवन रे एक घरे मो गुरुत्व जति कि ना सब कमी जाय छे मो डिसीजन रो किछी भी मूल्य नै इनफैक्ट मो रो किछी मूल्य नै ए फैमिली को पेतो भक्ति तुम्हें बहुत पसंद आसी जाइ मोटू बेसी भल भाव जा सार देख समस्ते चुप अच्छा आ सबुठ बड़ कथा है वो डैड भी चुप अच्छा हाउ मत एमती फील होती मो निज घरे मु जड़े पर जड़े बाहर लोक अपरिचित जानी नथिली किछि दिन रो व्यवधान मो निज परिवार तो मते इत्ते दूर को नै जेबा सो मोर किछि कहिबा उचित न मो चुप रहिबी सेइटा ही ठीक मन कष्ट सब कही नी बस मोर गोटे मत दे आदि मुझे नी एक तुम मन को दुख दब आदि अरे भक्ति ठीक अच्छे ओके ठीक अच्छे मु तुमको सपोर्ट करुच्ची भक्ति कांदनी एबे तो डिसीजन डैड ही नेबे
ଡ୍ୟାଡ୍ କହିବେ କିଏ ଠିକ୍ ଆଉ କିଏ ଭୁଲ ଆଦି ନା ଭକ୍ତି ଓକେ ଏବେ ତାହେଲେ ଡ୍ୟାଡ୍ ଡିସିସନ୍ ନିଅନ୍ତୁ ବୁଲିଯାଅ ଏବେ କୁହ ଡ୍ୟାଡ୍ ତମ ମତରେ କିଏ ଠିକ୍ ମୁଁ ଠିକ୍ ନା ଭକ୍ତି ଘଟଣାଟା ଭଲ ମୋଡ ନେବାକୁ ଆରମ୍ଭ କଲା ଲେଟ୍ସ ୱାଚ୍ କୁହ ଡାଡ୍ କିଏ ଠିକ୍ ମୁଁ ନା ଭକ୍ତି ଆସନ୍ତୁ ଭିତରକୁ ଆସନ୍ତୁ ବାବୁ ଆସୁଛନ୍ତି ମାଷ୍ଟର କ'ଣ ଗୋଟେ କାମ ଅଛି ବୋଲି କହିଲେ ସେ ଦୀପନ ମାଷ୍ଟର କ'ଣ କରିବ ସେ ଦୀପନ ମାଷ୍ଟର ତ ତା ଝିଅ କଥାରେ ଉଠବସ ହେଉଛି ଅସଲ ବଦମାସ ହେଉଛି ସେଇ ଝିଅଟା ବିଦ୍ୟା କ'ଣ ଗୋଟେ ସହରକୁ ଯାଇ ସେଠି ଅମିତ ବୋଲି ଗୋଟେ ଟୋକା ସାଙ୍ଗରେ କିଛି ଖରାପ କାମ କରିଛି ଡରନ୍ତୁନି ସାର୍ ମୁଁ ଆପଣଙ୍କୁ ବାନ୍ଧିବା ପାଇଁ ଆସିନି ଗୋଟେ ଅଲଗା କାମରେ ଆସିଛି କାମ କି କାମ କାମ ଥିଲେ ଖାଲି ଖବର ପଠାଇ ଦେଇଥାନ୍ତେ ମୁଁ ଥାନାକୁ ଚାଲି ଯାଇଥାନ୍ତି ଆପଣ କଷ୍ଟ କରି କ'ଣ ପାଇଁ ଆସିଲେ ଅସୁବିଧାଟା ତ ସେଇଠି ସାର୍ ନା କଷ୍ଟ ଦେଇ ହେବ ଆପଣଙ୍କୁ ନା କଷ୍ଟ ଦେଇ ହେବ ଆପଣଙ୍କ ଝିଅ ବିଦ୍ୟା ସରି ବିଦ୍ୟା ମ୍ୟାଡ଼ାମ ସେଇଥିପାଇଁ ତ ମୋତେ ନିଜେ ଆସିବାକୁ ପଡ଼ିଲା ଭଗିଆ ବାବୁ ନା ଏ ଯେଉଁ ଚାର୍ଜସିଟ୍ ଏଇଥିରେ ବିଦ୍ୟା ମ୍ୟାଡ଼ାମଙ୍କର ଗୋଟେ ଦସ୍ତଖତ ଦରକାର ଉପରୁ ଅର୍ଡ଼ର ଆସିଛି ବିଦ୍ୟା ମ୍ୟାଡ଼ାମଙ୍କର ସିଏ ଚାହୁଁଛନ୍ତି ସିଏ ମାନେ ସେ ସହରୀ ବାବୁ ମ ବାବୁଙ୍କର ଇଚ୍ଛା ବିଦ୍ୟା ମ୍ୟାଡ଼ାମଙ୍କୁ ଯେମିତି ଟିକେ ବି କଷ୍ଟ ହେବନି କ'ଣ ଆଉ କରିଥାନ୍ତି ସେଥିପାଇଁ ମୋତେ ନିଜେ ଆସିବାକୁ ପଡ଼ିଲା ଆଉ ଆପଣ ଇଏ କ'ଣ କହୁଛନ୍ତି ସଫା ସଫା କୁହନ୍ତୁ ନା ସାର୍ ଦୀପନ ସାର୍ ସଫା ଆଉ ସିଧା କଥା ହେଲା ବିଦ୍ୟା ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ସହରୀ ବାବୁ ଆସିଥିଲେ ସିଏ ନିଜେ ଚାହୁଁଛନ୍ତି ଭଗିଆ ବାବୁ ଭଳି ଗୋଟେ କଣ୍ଟା ବିଦ୍ୟା ମ୍ୟାଡ଼ାମଙ୍କ ରାସ୍ତାରୁ ସଫା ହେବା ଦରକାର ବାବୁ ଆଜ୍ଞା ଆଜ୍ଞା ସେଇ ବାବୁ ଅମିତ ବାବୁ
दिया मैडम को पाई। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।